ଗୋଟେ ଏଡ଼େ ବଡ଼ ସଂସ୍ଥା ଯିଏ ଆପଣଙ୍କର ଏତେ ବଡ଼ ସାହାଯ୍ୟ ଅଛି, ଏବେ କରୋନା ପେଣ୍ଡାମିକ୍ ପିରିୟଡ଼ରେ ସବୁଠାରୁ ବଡ଼ ଭୂମିକା ମୋତେ ଲାଗୁଛି ଏମାନଙ୍କର। ଥରେ ଭାବିଲେ ଯଦି ଆପଣ ଲୋକାଲିଟିରେ ଚାଉଳ ମିଳିବନି, ଖାଇବା ମିଳିବନି, ପୋଟଳ ମିଳିବନି, ପରିବା ମିଳିବନି, କ୍ଷୀର ମିଳିବନି, ଡ୍ରାଇଭର ମାନେ କହିବେ ଆମେ ଆଜି ଗାଡ଼ି ଚଲେଇବୁନି, ବଞ୍ଚିଯିବେ ଆଜ୍ଞା ଆପଣ? ଥରେ ଭାବିଲେ ଯେ ଏତେ ଅସୁବିଧା ଭିତରେ ଯିଏ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଆମେ ମଣିଷ ଭଳିଆ ବ୍ୟବହାର କରୁନାହୁଁ। ଭଲ ପାଆନ୍ତୁ ଆଜ୍ଞା, ଆପଣଙ୍କ ସେବା କରୁଥିବା ମଣିଷଟେ ସିଏ, ତାଙ୍କୁ ସମ୍ମାନ ଦିଅନ୍ତୁ। ଏବଂ କେଦାରନାଥ ନାୟକ ଯିଏ ଏଇ କଥାଟି ମୋତେ କହିଛନ୍ତି କହିବା ଲାଗି, ମୋତେ ବହୁତ ଭଲ ଲାଗିଲା ତାଙ୍କ କଥା ଶୁଣିକି, ତ ମୁଁ ତାଙ୍କ ପାଇଁ କଲି। ଏବଂ ଯେଉଁ ଡ୍ରାଇଭର ଭାଇମାନେ ଯଦି ବି ଏଇ ପ୍ରୋଗ୍ରାମ ଟିକେ ଦେଖୁଛନ୍ତି, ମୁଁ ଏଇ ଡେସ୍କ୍ରିପସନ୍ରେ ତଳେ ଦେଖିବେ ଦିଆହେଇଛି ତାଙ୍କ ନମ୍ବର, କେଦାରନାଥ ନାୟକଙ୍କ ନମ୍ବର, ତାଙ୍କୁ ଯୋଗାଯୋଗ କରନ୍ତୁ କିମ୍ବା ଆପଣ ଗୋଟେ ବିରାଟ ସଂସ୍ଥା ନିଜର ଆରମ୍ଭ କରନ୍ତୁ। କାରଣ ଏଠି ସରକାର ବାଘ ଗଣନା କରନ୍ତି, ପକ୍ଷୀ ଗଣନା କରନ୍ତି, ଏଠି କଳାକାରଙ୍କୁ ଗଣନା କରୁନାହାନ୍ତି କି ଆପଣଙ୍କୁ ବୋଧେ ଗଣନା କରୁନାହାନ୍ତି। କାହିଁକି ନା ଆପଣଙ୍କ ପାଟି ଶୁଭୁ ନାହିଁ। ନ କାନ୍ଦିଲେ ଆଜ୍ଞା ମା କ୍ଷୀର ଦିଏନି। ଆପଣ ଗୋଟେ ଗୋଷ୍ଠୀ ହୁଅନ୍ତୁ, ଆପଣ କୁହନ୍ତୁ ଆଜ୍ଞା ଆମର ଆମେ ଯଦି ବନ୍ଦ ହେଇଯିବ ଆପଣ ଚଳିପାରିବେ କି? ସରକାର ଥରେ ଅନୁଭବ କଲେ ସେମାନେ ବୁଝିଯିବେ ଯେ ନା, ଏମାନଙ୍କର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା